अलगा पूरा अलगा पकान एते सुंदर आज तो मयूर गोटे कहीं बाग देख ना केते बढ़िया पकाती। हेलो फ्रेंड्स, वेलकम टू माय चैनल मस्त डेली फूड। आज हूँ कार्तिक पूर्णिमा जोटा कि डंगा भसा पूर्णिमा। आम पूरा पुओ मु झी माँ सब 5टा बेलू जाकि डंगा भसैकी आसलु। कौटी डंगा भसैलु देखिए आम कौन हो दिन सारा कौन खाइबा होची आउ रंगोली केमती पकई सब वीडियो रे मुझे देखी। तो आप चैनल नुआ अच्छा आगे सब्सक्राइब कर दिंतु प्लीज। तापर वीडियो को देखो, वीडियो भल लगे लाइक करेंगे, कमेंट करेंगे, शेयर करेंगे। हाँ 5:15 सकाळ राति राति जाऊँ डंगा भसिया को। डंगाटा राति भसाती देखा ना एपटे जन अच्छा अंधार देखिकी गोबर माड़ छुआ मैंने भी सब गाधे पाधे कि रेडी देखानी बाबा आम डंगाटा झील ता डंगा धरची ना। चल जल्दी जल्दी दिन हो पुणी आम बोई तो पुणी डायरी रे लगे समस्त जल्दी जल्दी लगी। खाली दिन हो गला पूरा ना पूरा दिन आम पड़े आसले डंगा फंगा भसई आ तो कार्तिक मास होनी मंदिर सी मौसी सका सका पूरा पलि आसी ना पूरा अलगा पूरा अलगा पकान एते सुंदर आज तो मयूर गोटे कहीं बाग देख ना केते बढ़िया पकाती। आज कहीं मयूर टे ये नेंदी नेंदी गला टाइम हाँ ना एते बढ़िया कहीं पकाती एते सुंदर ये बढ़िया देखा
ଯେମିତି ହୁଏ ନା ସନରାଇଜ ହୁଏ ହଁ ହଁ ସେଇଭଳିଆ ଏଇଟା ମେଘରୁ ଉଠୁଛନ୍ତି ନୁହେଁ ନା ଏଇ ଦେଖ ପୁରା ଏଇଟା ଏମିତି କରିଦେଲେ ଜଣା ପଡିବ ଯେ ଏଇ ଦେଖ ହଁ ଠିକ ଦେଖାଯାଉଛି ଟିକେ ଦେଖିଲା ବଢିଆ ଦେଖାଯାଉଛି ପୁରା ସମୁଦ୍ରରୁ ଉଠୁଛନ୍ତି ହଁ ସେ କିଏ କାହିଁ ଜାଣିବ ମୁଁ କଣ କରିଛି ଦେଖ ତଳେ କାଇଁ ରହୁଛ ଏଇ ଦେଖ ଏଇ ମନଟେ ନାଇଁ କି ନା ଫେର ବି ଜଣା ପଡିଛି ଏଇଟା କାହିଁ ଜଣା ପଡେ ଏଇଟା ଏଇ ଆକାଶଟା ଦେଖାଯାଉଛି ଏଇଲୋ ବାପା ଆଜ୍ଞା ମତେ ଗୋଟେ ମାଚିସ୍ ଦିଅ କଣ ମାଚିସ୍ କରିବୁ ବାଣ ଫୁଟେଇବୁ ତୁ କିଣିକି ଆଣିଲୁ ନା ଏବେ କଣ କିଣିକି ଆଣିଲୁ ଏଇ ଟଣା ଟଣା ବାଲା ଏମିତି ଟାଣି ଦବ ଫାଟିବ ଦେଖିଆ ଇଏ ଗୋଟେ ବାଣ ଗୋଟେ କାଳୀ ପୂଜା ଭଳିଆ ଇଏ ଗୋଟେ ବାଣ ବେଲୁନ ସବୁ କିଣିକି ଆଣିଛି ଆପଣଙ୍କୁ ଆମ ଠାକୁର ଘର ଦେଖିଦେବେ ଦେଖନ୍ତୁ ଆମର ଫୁଟୁଛି ଗୋଟେ ୟେଲୋ ଫୁଲ ଏଇଟା ଏ ଫୁଲର ନାଁ ମୁଁ ଜାଣିନି କ'ଣ ଦେଖନ୍ତୁ ଆଉ ଏବେ ଆମର ବେଶୀ କିଛି ଫୁଲ ଫୁଟୁନି ଏ ଫୁଲଟା ଆମ ଠାକୁର ଘରେ ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର ରଙ୍ଗୋଲି ଦେଖନ୍ତୁ ଏଇଟା ଝିଅ ପକେଇଛି ମୁଁ କାଟି ଦେଇଛି ସେ ତାର କଲର୍ ପୁରା ବହୁତ କରି ପକେଇ ଦେଇଛି ନୂଆ ନୂଆ ଶିଖୁଛି ଆମର ଆଜି ମନ୍ଦିରରୁ ଆସିଛି ଖାଇବା କ'ଣ ବାପୁନୁ ଆଣିଛି ଦୁଇଟା ସ୍ପେଶାଲ ଦୁଇଟା ନର୍ମାଲ ସ୍ପେଶାଲ ଥାଳି କେତେ ଟଙ୍କା ବାବୁନୁ 120 ଟଙ୍କା ସ୍ପେଶାଲଟା ହେଉଛି ପ୍ରସାଦରେ 120 ଟଙ୍କା 100 ଟଙ୍କା ଖାଇବା ହଁ ସ୍ପେଶାଲଟା ହଁ ଆଚ୍ଛା 20 ଟଙ୍କା ପାର୍ସଲ ନେଉଛନ୍ତି ସେ ଆଲୁମିନିୟମ ଫଏଲ ଦଉଛନ୍ତି ଓ ଆଚ୍ଛା ଗରମ ରଖିବା ପାଇଁ ତରକାରୀ ଏଇଟା 20 ଟଙ୍କା ଆଉ ଯେଉଁଟା 80 ଟଙ୍କା ନେଉଛି ନର୍ମାଲଟା ଆଚ୍ଛା ସେଇଠି ଖାଇଲେ 60 ଟଙ୍କା ନା ହଁ ସେମାନେ ତାହେଲେ ଆମ ପାଖରୁ ନେଇଯାଉଛନ୍ତି ୟାର ଭ୍ୟାଲୁ ଦେଖିବା ଖୋଲିକି କ'ଣ ସବୁ ଦେଇଛନ୍ତି ଖୋଲିଲୁ କେଉଁଟା ସ୍ପେଶାଲ ଦେଖିବା ସେ ତ ସବୁ ଏଟା ଭାତ ର ଛୁଆ ର ଏଇଟା ହିଁ ସ୍ପେଶାଲ ମାଇ ये सब कौन ଚାଲିଛି ଏଠି ଏ ତତେ ବୁଝେନି ନା ଚାଲିଛି କ'ଣ ଖୋଲା ହେଉଛି ବା ଆମର ଆଜି ଅଣା ହେଇଛି ମନ୍ଦିରରୁ ଖାଇବା ମନ୍ଦିରରୁ ଖାଇବା ଆସିଯାଇଛି ମାମା କ'ଣ ଅଛି ଥରେ ଦେଖେଇ ଦିଅ ପୁରୀ ଭାତଟା ଦେଖେଇ ପାରିବିନି ଏମିତି ଦେଖେଇ ଦେଉଛି ଖାଲି ଭାତ କ୍ଷୀରି ଏଇଟା କ'ଣ ଖଟା କି ଖଟା ଏଇଟା ଆମ୍ବ ଖଟା ଇଆଡ଼େ କ'ଣ ଦେଖେଇ ଦିଅ ଡାଲି ପନିର ସ୍ପେଶିଆଲ ଅର୍ଡର ଏଇଟା କ'ଣ ମିକ୍ସଚର ଆଚ୍ଛା ମିକ୍ସ ଭେଜ ଗ୍ରୀନ ମଟର जो पकइए ଗ୍ରୀନ ମଟର ପକେଇଛି ବୋଲି 40 ଟଙ୍କା ଦିଅ ନା ତମେ କ'ଣ ଖୋଜୁଛ ଥରେ ଦେଖେଇ ଦିଅ
ସେଇଥିରେ ଧରିବନି ଏ ଧରିବନି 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 ପଡ଼ିଯିବ ଏ ଢାଳି ଯିବ ଲାଭ କ'ଣ ହବ এইটাও ঢাল দিও এটাও ঢাল দিও পুরো ଆଉ ଆମର ଯୋଉ ସକାଳେ ଖିଚୁଡ଼ି ଅଣା ହେଇଥିଲା ଦେଖେଇଛ ନା ये गुट्टे पैकेट है ଏଇଟା କ'ଣ ଖଟା ମଟା ହେଇଥିଲା କଣ ଖୋଲିଲା ଏଇଠୁ ଏତିକି ଏକ୍ସଟ୍ରା ଦେଇଛି 80 ଟଙ୍କା ଏତିକି ଆଉ କେବେ ଜୀବନରେ ଆଣିବୁନି ମନେ ରଖିଥା खाई नहीं ହାଁ ये खाई दे କ'ଣ 100 टाइम स्पेशल बापा का दिन ना ବାପା ଗାଧେଇଛ खाए बार दो तो ଖାଇବା ବାର ଦବ ଏବେ ଭଲକି ଦେଖିଲି ଥରେ ଏ ଭାତଟା ଖୋଲ ଦି ଭାତ ଢେର ହେଇଛି ସ୍ପେଶାଲ ଆଇଟମ ଏଇ ପନିର ଏତିକି ଟିକେ ହଁ ସେଇଟା ବା ତାଙ୍କର ସ୍ପେଶାଲ ଆଉ ଆମେ କ'ଣ କରିବା ଏତିକି ଟିକେ ବଢିଆ ଆଜି ଢେର ଜିନିଷ ତ ମିଳିଛି ନା ଆମେ ହଉଲୋ ଇଆଡ଼େ ଯାଉ ଆମର ପାଖରେ ଦଉଛି ବୋଲି ମୋତେ ସୁବିଧା ହେଲା